ଚନ୍ଦ୍ରପୁର ବ୍ଲକରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ରାୟଗଡ଼ା ଜିଲ୍ଲା ଗୁଣପୁର ନିର୍ବାଚନ ମଣ୍ଡଳୀର ଚନ୍ଦ୍ରପୁର ବ୍ଲକରେ ଆଜି ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି ଜିଲ୍ଲା ସଭାପତି ସୁଧୀର ଦାସଙ୍କ ନେତୃତ୍ୱରେ ଶତାଧିକ ମହିଳା ଏବଂ ପୁରୁଷ କର୍ମୀମାନେ ଏଠାରେ ଯୋଗଦେଇ ବାଣ ଫୁଟେଇ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ନେଇ ଚନ୍ଦ୍ରପୁର ବ୍ଲକରେ ଲୋକଙ୍କ ପାଖକୁ ଯାଇଥିଲେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇନ ମନ୍ତ୍ରୀ ତଥା ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଏବଂ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ନେତା କର୍ମୀମାନେ ଏକାଠି ହୋଇ ଲୋକଙ୍କ ପାଖକୁ ଯାଇଥିଲେ ବିଶେଷ କରି ଜନସମ୍ପର୍କ ପଦଯାତ୍ରାରେ ସରକାରଙ୍କ ବିଭିନ୍ନ ଯୋଜନା ଗୁଡ଼ିକ ଜନହିତକାର ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇଥିଲେ ଏବଂ ଚନ୍ଦ୍ରପୁର ବ୍ଲକର ବିଭିନ୍ନ ସମସ୍ୟା କଥା ମଧ୍ୟ ପଚାରି ବୁଝିଥିଲେ ବିଶେଷ କରି ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକରେ ବର୍ତ୍ତମାନ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ଚାଲିଛି ଏବଂ ଆଗକୁ ମଧ୍ୟ ଏଭଳି কার্যক্রম চাল বিজেডি সভাপতি সুধী দাস লোক বুঝাইলে এবং বিভিন্ন সমস্যা মধ্যে অতি শীঘ্র সমাধান হব বলে এই কার্যক্রমের নিজের আদিবাসী মানে পারাজা বজাইলে এবং এই বাজারে তা নাচিলে গুণপুর বিধায়ক রঘুনাথ গমাঙ্গ এবং তা সাথী তবে এই কার্যক্রমের জনসম্পর্ক পদযাত্রার অতিশীঘ্র লক সমস্যা সমাধান হব এবং জনহিতকারী যোজনাগুক লোক পাখে পৌঁছাইলে এবং একাঠি হয়ে সমস্তে এই পদযাত্রার সামিল হয়ে দেখাও মিছিল